ଦର୍ଶକ ବନ୍ଧୁ, ଏସିଆ କପ୍ 2025ରେ ଭାରତ ଏବଂ ବାଂଲାଦେଶ ମ୍ୟାଚରେ ଇତିହାସ ରଚିଛନ୍ତି ଭାରତୀୟ ଓପନର ଅଭିଷେକ ଶର୍ମା। ଅଭିଷେକ ଶର୍ମା ବର୍ତ୍ତମାନ ପୂରାପୂରି ଫର୍ମରେ ଅଛନ୍ତି। ହାତରେ ବ୍ୟାଟ ଧରି ପଡ଼ିଆରେ ପ୍ରତିପକ୍ଷ ବୋଲରଙ୍କୁ ଛକା ଚୌକା ନାଦି ଦେଇ ଯାଉଛନ୍ତି। ଏସିଆ କପ୍ 2025ରେ ତାଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଅଭିଷେକ ଶର୍ମା 2025 ଟି-20 ଏସିଆ କପରେ ଅସାଧାରଣ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଅଭିଷେକ ଶର୍ମା ଏବେ ଗୋଟିଏ ଏସିଆ କପ୍ ସିଜନରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ପୂର୍ବରୁ ସନତ ଜୟସୂର୍ଯ୍ୟଙ୍କ ନାମରେ ଏହି ରେକର୍ଡ ଥିଲା। ଅଭିଷେକ ଶର୍ମା ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟଙ୍କ ରେକର୍ଡ ଭାଙ୍ଗିଛନ୍ତି। ସନତ ଜୟସୂର୍ଯ୍ୟ ଏସିଆ କପରେ ଗୋଟିଏ ସଂସ୍କରଣରେ ସର୍ବାଧିକ ଛକା ମାରିବା 17 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। 2008 ଏସିଆ କପରେ ସେ ମୋଟ 14ଟି ଛକା ମାରିଥିଲେ। ଅଭିଷେକ ଶର୍ମା ଏହି ସିଜନରେ ଏପର୍ଯ୍ୟନ୍ତ 17ଟି ଛକା ମାରି ସାରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତ 168 ରନ୍ ଟାର୍ଗେଟ ଦେଇଥିଲା। ଅଭିଷେକ ଶର୍ମା 75 ରନରେ ଧମାକାଦାର ଇନିଂସ ଖେଳିଥିଲେ। 37 ବଲରେ 6ଟି ଚୌକା ଓ 5ଟି ଛକା ମାରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଏତେ ଛକା ମାରି ନଥିଲେ। ଏହି ଦୃଷ୍ଟିରୁ ସେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ 2014 ମସିହାରେ ଟି-20 ବିଶ୍ୱକପରେ 15ଟି ଛକା ମାରିଥିଲେ। କିନ୍ତୁ ଏତିକି ନୁହେଁ, ଅଭିଷେକ ଏସିଆ କପରେ ଟି-20ରେ ସମଗ୍ର ଇତିହାସରେ ସର୍ବାଧିକ ଛକା ମାରିବା ଗୌରବ ମଧ୍ୟ ହାସଲ କରିଛନ୍ତି। ଆଗରୁ ଏଭଳି ଇତିହାସ କେହି କରିନଥିଲେ।